ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ। ଆସନ୍ତା 8ରେ ହେବ ଭାରତ ବନ୍ଦ। 12 ଦଫା ଦାବି ନେଇ ଧର୍ମଘଟ ଡାକରା। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ ସ୍ୱାଧୀନ ଫେଡେରେସନ ମିଳିତ ମଞ୍ଚ ପକ୍ଷରୁ 24 ଘଣ୍ଟିଆ ଭାରତ ବନ୍ଦ ଡାକରା। ବେକାରୀ, ବେରୋଜଗାର, ଦରଦାମ ବୃଦ୍ଧିକୁ ପ୍ରତିବାଦ ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ ନେଇ ରାଜ୍ୟ ସରକାରଙ୍କ ସହଯୋଗ ଲୋଡ଼ିଲା ମଞ୍ଚ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରାନୀ, ଆପଣମାନେ ଦେଖୁଛନ୍ତି ଏସ୍ଏଲ୍ ଟିଭି ଓଡ଼ିଆ। ତ ଫ୍ରେଣ୍ଡ, ଆସନ୍ତୁ ନଜର ପକାଇବା ଆଜିର ଏହି ଖବର ଉପରେ। ଏନ୍ଡିଏ ସରକାରଙ୍କ ଦମନକାରୀ ନୀତି ପ୍ରତିବାଦରେ 10ଟି ଶ୍ରମିକ ସଂଗଠନ ପକ୍ଷରୁ ଜାନୁଆରୀ 8 ତାରିଖରେ ଦିଆଯାଉଛି 24 ଘଣ୍ଟିଆ ଭାରତ ବନ୍ଦ ଡାକରା। ଏହି ବନ୍ଦ ଡାକରାକୁ ଦେଶବ୍ୟାପୀ ବିଭିନ୍ନ ସଂଗଠନ ସମର୍ଥନ କରିଛନ୍ତି। ଶ୍ରମିକ ସଂଗଠନ ସିଟୁର ସାଧାରଣ ସମ୍ପାଦକ ତପନ ସେନ କହିଛନ୍ତି, ଅସଂଗଠିତ ବ୍ୟାଙ୍କିଂ ଏବଂ ବୀମା କ୍ଷେତ୍ର କର୍ମଚାରୀ, ବନ୍ଦର ଶ୍ରମିକ ଦେଶବ୍ୟାପୀ ଏହି ଧର୍ମଘଟରେ ସାମିଲ ହେବେ। ଦେଶର ଆର୍ଥିକ ସଙ୍କଟ, ଦରଦାମ ବୃଦ୍ଧି ଏବଂ ବେରୋଜଗାର ପ୍ରସଙ୍ଗରେ ଏହି ବନ୍ଦ ପାଳନ କରାଯିବ। ଏଥିଯୋଗୁଁ ସାରା ଦେଶରେ ରେଳ ଓ ବ୍ୟାଙ୍କ ସହ ବିଭିନ୍ନ ସେବା ପ୍ରଭାବିତ ହେବ। ବିଭିନ୍ନ ବ୍ୟାଙ୍କ ସେବା ସହ ରେଳ ସେବା ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସେବା ପ୍ରଭାବିତ ହେବ ବୋଲି ଜଣାପଡ଼ିଛି। ଶ୍ରମିକମାନଙ୍କର କ୍ଷେତ୍ରରେ ସରକାର ଘୋଷଣା କରିଥିବା ବିଭିନ୍ନ ନୀତି ବିରୋଧରେ ଏହି ବନ୍ଦ ଡାକରା ଦିଆଯାଇଛି। ଶ୍ରମ ଆଇନରେ କରାଯାଇଥିବା ପରିବର୍ତ୍ତନକୁ ବିରୋଧ କରାଯାଇଛି। ଆସନ୍ତା 8 ତାରିଖରେ ଭାରତ ବନ୍ଦ। 12 ଦଫା ଦାବି ନେଇ ଧର୍ମଘଟ ଡାକରା ଦେଇଛି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ ସ୍ୱାଧୀନ ଫେଡେରେସନ ମିଳିତ ମଞ୍ଚ। ତେବେ ବେକାରୀ, ବେରୋଜଗାର, ଶ୍ରମ ଆଇନକୁ ଆଡିଫିକେସନ, ଦରଦାମ ବୃଦ୍ଧି, ସର୍ବନିମ୍ନ ବେତନ ବୃଦ୍ଧି, ସାମାଜିକ ସୁରକ୍ଷା ଭଳି 12ଟି ଦଫା ଦାବିରେ 24 ଘଣ୍ଟିଆ ବନ୍ଦ ଡାକରା ଦେଇଛି ମିଳିତ ମଞ୍ଚ। ସେହିଭଳି ଶାନ୍ତିପୂର୍ଣ୍ଣ ବନ୍ଦ ପାଳନରେ ରାଜ୍ୟ ସରକାରଙ୍କ ସହଯୋଗ ଲୋଡ଼ିବା ସହ ଓଡ଼ିଶା ଶାଖାର ଏକ ପ୍ରତିନିଧି ଦଳ ତିନି ଜଣିଆ ମନ୍ତ୍ରିସ୍ତରୀୟ କମିଟିକୁ ଭେଟି ଦାବିପତ୍ର ପ୍ରଦାନ କରିଛି। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ 8 ତାରିଖରେ ହେବାକୁ ଯାଉଥିବା ଭାରତ ବନ୍ଦ ବିଷୟରେ ସମସ୍ତ ତଥ୍ୟ ପାଇପାରିଥିବେ। ତ ଫ୍ରେଣ୍ଡ, ହୁଏତ କାହାର ଯଦି ଏହି ତଥ୍ୟ ଉପରେ କୌଣସି ବି ଅବୁଝାମଣା ରହିଯାଇଛି, ତ କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଏହାକୁ ନେଇ ନିଶ୍ଚିତ କିଛି ବାର୍ତ୍ତା ଦେବି। ତ ଫ୍ରେଣ୍ଡ, ଦେଖା ହେବା।